ମିଶନ ଶକ୍ତି ଗୃହରେ ତାଲା। ଗୃହରେ ତାଲା ପକାଇଲେ ଏସଏସଜି ମହିଳା। ମହିଳାଙ୍କୁ ତାଲା ପକାଇଦେଲେ ମହିଳାମାନେ। ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ମିଶନ ଶକ୍ତି ଗୃହରେ ତାଲା ପକାଇଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଖବରରୁ ଜଣାଯାଇଛି ଯେ ଏହି ପଞ୍ଚାୟତରେ ଜିଏଲଏଫର ସଭାପତି, ସିଆରପି, ଏମବିକେ, ଇସି ମେମ୍ବର ଗୋଷ୍ଠୀର ସଦସ୍ୟମାନଙ୍କୁ ହଇରାଣ ହରକତ କରିବା, ଋଣ ନ ଉଠାଇଦେବା, ଗ୍ରେଡେସନ ନ କରିବା, ମିଟିଂ କରାଇ ନ ଦେବା, ବିଭିନ୍ନ ଗାଳି ଧମକ ଦେବା ସହିତ ସରକାରଙ୍କର ନିୟମାବଳୀ ବାହାରେ କାମ କରିବା ଇତ୍ୟାଦି ପ୍ରତିବାଦରେ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଶନିବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ବୁଝିବା ପାଇଁ ଯାଇଥିଲେ, କିନ୍ତୁ କାର୍ଯ୍ୟରତ ସିଆରପି, ଜିଏଲଏଫର ସମ୍ପାଦକ, ଜିପିଏଲଏଫର ସମ୍ପାଦକ ଏମବିକେଙ୍କୁ ଗୃହ ଭିତରେ ପୁରାଇ ତାଲା ପକାଇ ଦେଇଥିଲେ ଓ ନିଜେ ବାହାରେ ଅନଶନରେ ବସିଥିଲେ। ଏମବିକେ ସିଆରପି ମୋତେ ବକିଲି, କହିଲେ ତୁମେ କାହିଁକି ବ୍ଲକ ଯାଇଥିଲ, କିସ ପାଇଁ ବ୍ଲକ ଯାଇଥିଲ ତୁମେ, ତୁମକୁ ଆମକୁ ନ ପଚାରି ବ୍ଲକ ଗଲ କାହିଁକି। ମୁଁ ଆମର ବ୍ଲକ ଯିବାର କିଛି ଅଧିକାର ହଉନାହିଁ, ଆଉ ଆମର ଇଏ ଭୁବନେଶ୍ୱର ବାଲେଶ୍ୱର ରାଲି କରିବା ପାଇଁ ଗଲେ ଆମକୁ ବକୁଛନ୍ତି, କାହିଁକି ବାଲେଶ୍ୱର ରାଲି କରିବା ପାଇଁ ଯିବ। ଭୁବନେଶ୍ୱର ଆମେ ରାଲି କରିବା ପାଇଁ ଆମେ ସବୁ ସଭ୍ୟମାନଙ୍କର 1000 ଟଙ୍କା ନେବା ଭତ୍ତା ପାଇଁ ଆମେ ରାଲି କରିବା ପାଇଁ ଯାଇଥିଲି। ଏଇ ସବୁ ସଭ୍ୟଙ୍କର ଅସୁବିଧା କରୁଛନ୍ତି ବୋଲି ଆମେ ତାଲା ପକେଇ ଦେଇଛି। ତାଲା ଆକ୍ଚୁଆଲି କ'ଣ ପାଇଁ ଜାଣିନି, ଆମର କାଲି ଜଣେ ସିଆରପିଙ୍କର ମିଟିଂ ଥିଲା କାନୁପାଣ୍ଡ ସେଲଫର ରାଧାକୃଷ୍ଣ ସେଜିର ମିଟିଂ ଥିଲା। ସେ ଦିଦି କହିଲେ ଦିଦି କାଲି ସେମାନେ କ'ଣ ଆମର ସିଆଇଏଫ୍ ଲୋନ୍ ପାଇଁ ସେମାନେ ଆପ୍ଲାଏ କରିଥିଲେ, ଆମର ଯେଉଁ ଜିପିଏଲଏଫ୍ରେ 4 ଆକାଉଣ୍ଟ ଅଛି ତ ସେଠି ଗୋଟେ ଆସେ ଲୋନ୍ ଆସେ, ଆମର କିଛି ଆମାଉଣ୍ଟ ଆସେ ଏସ୍ଏଚ୍ଜି ମାନଙ୍କ ପାଇଁ ଆମର ତାଙ୍କୁ ଲୋନ୍ ଆକାରରେ ଦିଆଯାଏ, ତ ସେ ପଇସା ସେମାନଙ୍କୁ ଦେବା କଥା ଆମର ଆଲୋଚନା ହେଇଥିଲା। ତ ଯତ୍କ୍ରମେ ସେମାନେ ସଙ୍ଘ ସଞ୍ଚୟ ଦେଉନାହାନ୍ତି, ସେଇପାଇଁ ଆମର ଆଲୋଚନା ଜିପିଏଲଏଫ୍ରେ ହେଇଥିଲା ଯେ ଆମେ ସଙ୍ଘ ସଞ୍ଚୟ ନଦେବା ପର୍ଯ୍ୟନ୍ତ ଆମକୁ ସିଆଇଏଫ୍ ଲୋନ୍ ଦିଆଯିବନି, କାହିଁକି ଆମର ଗାଇଡ଼ଲାଇନ୍ ଅଛି ଯଦି ଆମର ସଙ୍ଘ ସହିତ ତାଙ୍କର ସମ୍ପର୍କ କିଛି ନ ରହିବ, ସମ୍ପର୍କ ସ୍ଥାପନ ନ ରହିବ, ତ କେମିତି ଆମେ ତାଙ୍କୁ ଦେବା। ଖବର ପାଇ ବ୍ଲକ ବିଭାଗୀୟ ବିପିଏମ୍ ଉତ୍ତମ କୁମାର ସାହୁ, ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘର ରାଜ୍ୟ ସଭାପତି ଶାରଦା ଗିରି, ବାଲେଶ୍ୱର ଜିଲ୍ଲା ସଭାପତି ଲଞ୍ଜୁରତା ଗିରି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଉପରିସ୍ଥ ଅଫିସରଙ୍କ ସହିତ ବୈଠକ ପରେ ସମସ୍ୟାର ସମାଧାନ ହେବା ପାଇଁ ପ୍ରତିଶ୍ରୁତି ମିଳିବାରୁ ଅନଶନ ଭଙ୍ଗ କରିଛନ୍ତି ଏସ୍ଏସ୍ଜି ମହିଳା, ଏହାସହ ତାଲା ଖୋଲିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବାଲିଆପାଳ ପୁଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ନା ନା, ତୁମର କାହିଁକି ଭୁବନେଶ୍ୱର ଯାଉଛ, ବାଲେଶ୍ୱର ଯାଉଛ, ତୁମର ତାହେଲେ ଅସୁବିଧା ହେଉଛି, ସେ ମଞ୍ଚର ପଇସା 20 ଟଙ୍କା ନେଖା ଦେଉନା। ଆମେ କହିଲେ ଆମେ ତ ଦେଇଛେ, ଅସୁବିଧା ସୁବିଧାର 2 ମାସ ଦେଇନାହିଁ, ତ ଦେଇଦେବା, ନିଅ 40 ଟଙ୍କା, ତାପରେ ଆମର କରିଦିଅ। ନା ତ ଆମର ସେ ତୁମର ସମସ୍ୟା କରିବ, ସେ ମୁଁ ଉପରୁ ପଚାରେ, ହଉ ଉପରୁ ପଚାର। ଦେଖି ଉପରୁ ପଚାରିଲା କହିଲେ ନା ତୁମର ଯଦି ଦସ୍ତଖତ ରେଜୁଲେସନ୍ ଲେଖିବ 20 ଟଙ୍କା ନେଖା ରେଗୁଲାର କରିବ, ଏଗ୍ରିମେଣ୍ଟ ପେପର ଭଳିଆ ସେମାନେ କହୁଛନ୍ତି ରେ ରେଜୁଲେସନ୍ ଲ ଦସ୍ତଖତ କର ସମସ୍ତେ, ଯେ ରେଗୁଲାର ଯେକ 20 ଟଙ୍କା ଦେଇପାରିବ, ତାପରେ ଆମେ ଲୋନ୍ ଦସ୍ତଖତ କରିବା, ଖାତାର ଦସ୍ତଖତ ଦେବା, ନାହିଁ ତ ଦସ୍ତଖତ ଦେବାନି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC ଓଡ଼ିଆ।